ଆପଣ ଯଦି ବିବାହବ୍ରତ ପାଇଁ ଏମିତି ଇମିଟେସନ୍ ଭିଡ଼ିଓ ଏମିତି ଇନଭାଇଟ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଥିବ ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ ଯଦି ଏମିତି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓ ଲାଷ୍ଟରେ ଆମର କଣ୍ଟାକ୍ଟ ନମ୍ବର ଜିମେଲ୍ ଆଇଡ଼ି ଦିଆଯାଇଛି, ଆପଣ ସେଥିରେ ଯୋଗାଯୋଗ କରିପାରିବେ।